ରାଜ୍ୟ ତଥା ପୁରୀର ପ୍ରସିଦ୍ଧ ଶୈବପୀଠ ହେଉଛି ଶ୍ରୀଲୋକନାଥ ମନ୍ଦିର। ଏହାର ପ୍ରବେଶ ପଥରେ ରହିଛି ପାର୍ବତୀ ସାଗର। ପାର୍ବତୀ ସାଗରରେ ସ୍ନାନ କରି ଶ୍ରୀଲୋକନାଥଙ୍କୁ ଦର୍ଶନ କରିବାର ବିଧି ରହିଛି, କିନ୍ତୁ ବର୍ତ୍ତମାନ ପାର୍ବତୀ ସାଗରର ଜଳ ବ୍ୟବହାର ଅନୁପଯୋଗୀ। ଧାର୍ମିକ ଭାବନା ସହ ଜଡ଼ିତ ପାର୍ବତୀ ସାଗରରେ ଶ୍ରୀଲୋକନାଥଙ୍କ ନୀତିକାନ୍ତିଆଠାରେ ଅନୁଷ୍ଠିତ ହୋଇଥାଏ। ପ୍ରଳୟଙ୍କାରୀ ବାତ୍ୟା ଫୋନିରେ ଏହି ସାଗର ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ି ଭକ୍ତଙ୍କ ପାଇଁ ଏହା ଅସୁରକ୍ଷିତ ହୋଇପଡ଼ିଥିଲା। ପରିଷ୍କାର ପରିଚ୍ଛନ୍ନତା ଅଭାବରୁ ଚତୁର୍ପାର୍ଶ୍ୱ ଆବର୍ଜନାରେ ଭରି ରହିଛି, ବିରାଟ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି। ତେବେ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ପୁରୀ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା 2.5 କୋଟି ବ୍ୟୟ ଅଟକଳ କରିଛି। ପାର୍ବତୀ ପୁଷ୍କରିଣୀ ପାଚେରୀ ମରାମତି ସହ ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଲରେଡ଼ି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ହେଉଛି, ଜିଲ୍ଲାପାଳଙ୍କ ତରଫରୁ ପୁରୀ ମ୍ୟୁନିସିପାଲିଟି ତରଫରୁ ଏ କାମ ହାତକୁ ନେଉଛନ୍ତି, ଏବଂ ସେଥିପାଇଁ 2.5 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ମଞ୍ଜୁର କରିବା ପାଇଁ ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି। ଏବଂ ସେଥିପାଇଁ ତାଙ୍କର ଆଜି ମଧ୍ୟ ଟିମ୍, ଯେଉଁ ମ୍ୟୁନିସିପାଲିଟିର ଟିମ୍, ସେମାନେ ଆଜି DPR କରିବା ପାଇଁ ତାଙ୍କର ଟିମ୍ ମଧ୍ୟ ଆଜି ଆସି କେଉଁ କେଉଁ ଜାଗାର ତା'ର DPR ତିଆରି କରିବା ପାଇଁ କାମରେ ଲାଗି ପଡ଼ିଛନ୍ତି, ଏବଂ ଯାହା ହେବ ସବୁଦିନିଆ ପାଇଁ ହେଉଛି ଏ କାମ ହେଉଛି ରହିପାରିବ। ଯେ ମହାପ୍ରଭୁଙ୍କର ପାଚେରୀ 3 ବର୍ଷ ହେଲାଣି ଭାଙ୍ଗିଲାଣି, ଏ ପାଚେରୀକି ତିଆରି କରାଯାଉ ଏବଂ ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯାଉ। କାରଣ ଜଗନ୍ନାଥ ମନ୍ଦିର ପାଖରେ ନିୟରେଷ୍ଟ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ପୁରୀ ଟାଉନ୍ ଭିତରେ କେଉଁଠି ହେଲେ ଗୋଟେ 13 ଏକର ଜାଗା ନାହିଁ। ଯେଉଁ 13 ଏକର ଜାଗା ଏବଂ ଏଇ ଜାଗାକୁ ଯଦି ଡେଭଲପମେଣ୍ଟ କରାଯାଏ ତାହେଲେ ଯାତ୍ରୀଙ୍କ ସ୍ୱଭାବ ଫୁଟିବ, ମହାପ୍ରଭୁଙ୍କ ମହାତ୍ମା ବଢ଼ିବ, ଲୋକ ମହାପ୍ରଭୁଙ୍କ ବିଷୟରେ ଜାଣିବେ, ତା ସହିତ ବୁଲିବା ପାଇଁ ମଧ୍ୟ ବହୁତ ସୁବିଧା ହେବ। ପ୍ରାଚୀନ ପାର୍ବତୀ ସାଗରର ପୁନରୁଦ୍ଧାର ପାଇଁ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ବା DPR ପ୍ରସ୍ତୁତ କରାଯାଉଛି। ପାର୍ବତୀ ସାଗରରେ ବହୁ ଜଳଜୀବ ରହିଛନ୍ତି। ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରଜାତିର ଜଳଜୀବ ଏହି ପୁଷ୍କରିଣୀରେ ରହୁଥିବା ବେଳେ ଜଳ ପ୍ରଦୂଷିତ ଯୋଗୁଁ ବିଭିନ୍ନ ସମୟରେ ମାଛ ମରି ଭାସୁଥିବା ମଧ୍ୟ ଦେଖାଦେଇଛି। ତେବେ ବିଳମ୍ବରେ ହେଲେ ମଧ୍ୟ ପାର୍ବତୀ ସାଗରର ପୁନରୁଦ୍ଧାର ପାଇଁ ଅର୍ଥ ମଞ୍ଜୁର ହୋଇଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ସମସ୍ତ ଅର୍ଥ ସଠିକ୍ ଭାବେ ବିନିଯୋଗ କରି କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ କରିବାକୁ ଦାବି ହୋଇଛି। ଯେଉଁ ଜଳ ଅଛି, ଜଳର ମାନ୍ୟତା ଆସିବା ଦରକାର, କାହିଁକିନା ପାର୍ବତୀ ସାଗର ସ୍ନାନ କରି ଶ୍ରୀଲୋକନାଥଙ୍କର ଦର୍ଶନ କରିବାର ବିଧି ଅଛି। ତେଣୁ ସ୍ନାନ ଉପଯୋଗୀ ସେ ପାଣି କେଉଁଠି ନା କେଉଁଠି ନାହିଁ, ତେଣୁ ସେ ସ୍ନାନ ସେ ପାଣିକି ସେତିକି ଉପଯୋଗୀ କରାଯାଉ, ଏବଂ ତା ଚାରିପଟ ଯେମିତି ଶ୍ରୀମନ୍ଦିର ଚାରିପଟ ବନୀକରଣ କରାଯାଇଛି ଏବଂ ବହୁତ ସୌନ୍ଦର୍ଯ୍ୟକରଣ କରାଯାଇଛି, ସେଇଭଳିଆ କିଛିଟା କାୟାଂଶ ଛିଟା ସେଠି ରହୁ, ଯାହାଦ୍ୱାରା ଯେତେବେଳେ ଜାଗରଯାତ୍ରା ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଶିବ ପର୍ବ ହଉ, ଶ୍ରୀ ମହାଦେବଙ୍କର ଯେଉଁ ପର୍ବ ହଉ, ଯେତେବେଳେ ଭକ୍ତମାନେ ସେଠିକି ଆସନ୍ତି, ସମସ୍ତ ସୁବିଧା ଏବଂ ସୁଯୋଗ ପାଇବା ଦ୍ୱାରା ଲୋକନାଥଙ୍କ ପୀଠର ମଧ୍ୟ ଉନ୍ନତି ହେବ, ମନ୍ଦିର ପ୍ରଶାସନର ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ସେମାନେ ଭୟସୀ ପ୍ରଶଂସା କରିବେ। ପୁରୀ ପୌରପାଳିକା 5 ନମ୍ବର ୱାର୍ଡରେ 13 ଏକର ପରିମିତ ଅଞ୍ଚଳରେ ଥିବା ପାର୍ବତୀ ସାଗରର ପୁନରୁଦ୍ଧାର ହେଲେ ଶ୍ରଦ୍ଧାଳୁଙ୍କ ସହ ପର୍ଯ୍ୟଟକ ମଧ୍ୟ ଏହାର ଫାଇଦା ନେଇପାରିବେ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।